रास्ता ने चली छे पोल्हा रुआ सबु आड़े आंठे आंठे कादो चारचुकिया गाड़ी तो गाँ के ढुकी न पारबार से जगा ने दुईचकिया गाड़ी दे गाँ के जीवाटा भी मुश्किल आए ठेली ठेली नेबार के पड़ुचे। इटा हेउचे कलाहांडी जिला भवानीपाटना ब्लॉक अर्तल पंचायत कांदुलझर गाँर सबुदिनिया रास्ता महात्मा गांधी कर्म निजुक्ति योजना रुधे कांदुलझर ठानु तेतेल पड़ा तक रास्ता तैयारी लगी 10 लाख टंकार रोड काम होता रास्ता ने खाली माय टानी करी पकई देथिबार लागी बर्षा थी सबु आड़े रास्ता कादो पिछोल करी अंतरा हे करी पड़ी रहीचे। भल रास्ता गुटे तैयारी करवार लागी आग्रो गाँर लोक प्रशासन आर अधिकारी मानकु कही कही थकी जाइचन हेले तांकर कथा केही नै सुनबार सेथिल लागी गाँर लोक रास्ता ने पल्हा रुई करी प्रतिबाद करीथिले। ए रास्ताटा आ गया यारो गला योजना गुटे अछो उपरे से थारु माट पका हिचे आ गया ହେଲେ ସେନୁ ମାଟି ପକେଇ ପକେଇ ଆଜ୍ଞା ପୋଲି ଗୋଟେ ଦୁଇଟା ରାସ୍ତାରେ ବି ଭାଗି ଯାଇଛି ଆଜ୍ଞା ଆଉ ସେ ଆଡ଼ୁ ଆସୁ ଆସୁ ଆଗେ ଏଇ ପାଖରେ ବେଶୀ ହରିଆଣରେ ଆଜ୍ଞା ଚାଲିଛୁ ପୁରା କାଦୁ ଭାସି ଯାଉଛି ଗାଡ଼ି ମଟର ବି ନେଇ ଯାଉଛି ଆମକେ ସାର ଖତ ନେବାର ଲାଗି ବି କ୍ଷେତ ଜମି ଭଟାକ ଯିବାର ଲାଗି ବି ହରିଆଣରେ ରହିଛୁ ଆଜ୍ଞା ସୁବିଧା ବେଲେ ଆଜ୍ଞା ଦେଖ ଏବେ ବର୍ଷା ଦିନେ ତ ଆଗେ ଯାଇ ଆସି ନେଇ ହେଉଛି ଆଜ୍ଞା ଫେର ଏଛେନ୍ ଗାଡ଼ି ମଟର ଯେନ୍ଟା ଚାଷବାସ କରି ଯିବାର ଲାଗି ଅସୁବିଧା ହେଉଛି ଆଜ୍ଞା ରାସ୍ତାକେ ନେଇକରି ଆଜ୍ଞା କୁହା ହେଇଥିଲା ମଝିରେ ସରପଞ୍ଚ ସାଙ୍ଗେ ବି କଥା ହେଇଥିଲୁ ଆଜ୍ଞା ଆର୍ ସେ ପାଖରେ କାହିଁକି ସେ ଜାଗାରେ ମାଟି ନେଇ ପକାଲ ବୋଲୁ ସେ କହିଥିଲା ଆଜ୍ଞା ଯେ ନାଇଁ କିଛି ଦିନ ପରେ ପାଣି ଘଟି ଗଲା ପରେ ତାକେ ମୁଁ କିଛି ମାଟି ପକେଇବୁ ବୋଲିକି ଆଜ୍ଞା ସେ ଲୋକଟା ବି କହିଥିଲେ ସରପଞ୍ଚ। ଗାଁ ରାସ୍ତା ଦେଇକରି ସବୁଦିନେ ଗ୍ରାମବାସୀ ଆର୍ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆଇବାର କରିଥିସନ୍। ଟିକେ ବର୍ଷା ହେଲେ ରୋଡ୍ ସବୁଆଡ଼େ କାଦ ସରସର ହେଉଥିବା ଲାଗି ସଭେ ବନେ ଅସୁବିଧା ହେଉଛନ୍। ରାସ୍ତା ସମସ୍ୟା ଲାଗି ଦରକାରୀ ବେଲ୍କେ କେନ୍ସି ଗାଡ଼ି ମଟର ଯାଇ ନାଇଁ ପାରବାର ରାସ୍ତା ଖରାପ ବାବଦେ ସୂଚନା ପାଇଲା ଉତାରୁ ବିଡିଓ କହିଛନ୍ ଯେ ତଦନ୍ତ କଲା ପରେ ସବୁ ପଦକ୍ଷେପ ନିଆଯିବା। ସେ ଅଭିଯୋଗ ତ ମୁଁ ଆଜି ପାଇଛି ତାର ଗୋଟେ ଏନକ୍ୱାରି କରାଯିବ ଯଦି ଅଭିଯୋଗ ହେଇଛି ତାହେଲେ ଆମେ ଯାଇକି ଦେଖିବୁ ଏନକ୍ୱାରି ଯଦି କାମ ହେଇନଥିବ ଠିକ ତାହେଲେ ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେବୁ। କାମ ପୁରା ହେଇଛି କି ନାହିଁ ଦେଖିବା ଅଛି ଯଦି କାମ ସରିଯାଇଛି ଆଉ ଷ୍ଟିଲ୍ କାମ ଠିକ୍ ହେଇନି ତାହେଲେ ତ ନିଆଯିବ ବଟ୍ କାମ ଯଦି ଅନଗୋଇଂ ଅଛି ଆଇବାର ଦିନେ କାନ୍ଦୁଲଝର ଗାଁକେ କେବେ ପକ୍କା ରାସ୍ତା ବନା ହେଉଛେ ଆର୍ ଲୋକମାନେ କେବେ ସୁବିଧା ନେଇ ଯିବା ଆଇବାର କରିପାରବେ ଦେଖବାର ଲାଗି ବାକି ରହିଲା। ଭବାନୀପାଟନାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।